ମୁଁ ଭାବୁଛି ନିଜ ପଇସାରେ ପିନ୍ଧି ନଥିବେ, ବୟଫ୍ରେଣ୍ଡ ପଇସାରେ ପିନ୍ଧିଥିବେ। ସେଇଥିପାଇଁ ଆଜ୍ଞା ଆଜିର ଡେଟ୍ରେ ଗୋଟେ ଗରିବ ଲୋକର ସମସ୍ୟା ହେଉଛି ଭୋକ କଲେ କ'ଣ ଖାଇବ। ଆଜିର ଡେଟ୍ରେ ଜଣେ ଗରିବ ଲୋକର ସମସ୍ୟା ହେଉଛି ଭୋକ କଲେ କ'ଣ ଖାଇବ। ଆଜିର ଡେଟ୍ରେ ଜଣେ ଧନୀ ଲୋକର ସମସ୍ୟା ହେଉଛି କ'ଣ ଖାଇଲେ ଭୋକ ହବ। ଜଣେ ବୃଦ୍ଧର ସମସ୍ୟା ହେଉଛି ସମୟ କଟୁନି। ଜଣେ ଯୁବକର ସମସ୍ୟା ହେଉଛି ସମୟ ମିଳୁନି। ଜଣେ ବିବାହିତ ଲୋକର ସମସ୍ୟା ହେଉଛି କାହିଁକି ବିବାହ କରୁଥିଲି। ଜଣେ ଅବିବାହିତ ଲୋକର ସମସ୍ୟା ହେଉଛି କୋଉ ଦିନ ବିବାହ କରିବି। ଆଜିର ଡେଟ୍ରେ ମେନ୍ ଟପିକ୍, ମେନ୍ କଥା, ଆଜିର ଡେଟ୍ରେ ଗୋଟେ ଝିଅର ସମସ୍ୟା ହେଉଛି କାହାକୁ ଭଲ ପାଇକି କୋଉ ଟାଇମ୍ରେ ଧୋକା ଦେଲେ କେତେ ମାନିଆ ମିଳିବ। ସେଇଥିପାଇଁ ଯଦି ଟୋକ ରାଗିବେ କ'ଣ କରିବେ? ହର ହର ମହାଦେବ ତାଣ୍ଡବ କରିବା, ତାଣ୍ଡବ କରିବା, କରିବ ତ? ରେଡି ତ? ଆପଣମାନେ ସର୍ବପ୍ରଥମେ କୁହନ୍ତୁ ଆଜିର ଡେଟ୍ରେ ସିଙ୍ଗିଲ ରହିବା ଭଲ ନା ବିବାହ କରିବା ଭଲ? ସିଙ୍ଗିଲ ଭାଇ ରାତି 9ରୁ ରାତି 2ଟା ହେଇଯାଉ, ନୋ ଟେନସନ, ଫୁଲ ମସ୍ତି, କବାଟ ଖୋଲା ଥିବ, ଖାଇବା ଥିବ, ଆରାମସେ ଖାଇକି ଶୋଇବେ। କିନ୍ତୁ ବିବାହ କରିସାରିବା ପରେ 9ଟାରୁ 9:10 ହେଇଗଲେ କୋଉଠିକି ଯାଇଥିଲ, କାହା ସହିତ କଥା ହଉଥିଲ, କାହା ସହିତ ଚାକିରି କରୁଥିଲ, ମୋବାଇଲ ଲାଗିକି ଦବ କି? ସେଇଥିପାଇଁ ସବୁ ପିଲାକୁ ଲକ୍ଷ୍ୟ କରି କବି ଲେଖିଲେ, କ'ଣ ଲେଖିଲେ? ଆଜ୍ଞା ପ୍ରେମ କର ପଛେ ବାହା ହୁଅ ନାହିଁ ଯଦି ପାରୁଛ ସିଙ୍ଗିଲ ରୁହ। ପ୍ରେମ କର ପଛେ ବାହା ହୁଅ ନାହିଁ ଯଦି ପାରୁଛ ସିଙ୍ଗିଲ ରୁହ। ଯେତିକି ହସିବ ସେତିକି ବାପାକୁ ମାଉସ ଡାକିବ ପୁଅ। ସତ କହୁଛି, ସତ କହୁଛ। ଆରେ ଭଦ୍ରକ କମିଟି ପ୍ରବଚନ ଦିଅ, ଭିତରଟା ପୁରା ଖୋଳ। ଆରେ ଭଦ୍ରକ କମିଟି ପ୍ରବଚନ ଦିଅ, ଭିତରଟା ପୁରା ଖୋଳ। ବାହାରେ ପରଣାଇ କରି କାହିଁକି ହଉଛ ପାଗଳ? ମାନେ ତମେ କ'ଣ ଟୁଙ୍ଗୁରୁ ଘୋଳ? ଘର ତରକାରୀ ଯେତେ ସୁଆଦ ହେଲେ ବି ପର ତରକାରୀ ଖାଇ ଟିକେ ମନ। ନିଜ ଘର ତରକାରୀ ଖାଉଥିବେ, ପଡ଼ିଶା ଘର ତରକାରୀ ପଳେଇ ଆସିବ। ନିଜ ଘର ତରକାରୀଠୁ ପଡ଼ିଶା ଘର ତରକାରୀ ଟିକେ ଟେଷ୍ଟ ଅଲଗା, ଟିକେ ନିଆରା। ନିଜ ଘର ତରକାରୀ ଯେତେ ସୁଆଦ ହେଲେ ବି ପର ତରକାରୀ ଖାଇ ଟିକେ ମନ। ରଥଯାତ୍ରାରେ ଦେଖା ହେଇଥିଲା, ହଉଥିଲ କନ କନ। ବୁଝିପାରିଲେନି? ତାହେଲେ ଆଉ ଥରେ ବୁଝେଇଦବା। କୁହ। ଦୁନିଆ ଚାକର ଅଳିଆ ଅଭଦ୍ର ସୁବିଧା ସବୁ ତମ ଟଙ୍କା ଜାତି ପାଖରେ ବସେଇ ମିଠା କଥା କହି କରେଇ ଦିଅନ୍ତି ବାନ୍ତି। ସେଇଟା ତ ଆମ ଶକ୍ତି। ତମେ ନ କରିବ ଯଦି ବାନ୍ଧି କେମିତି ବଢିବ ଏ ମାନବ ଜାତି? ସତ କହୁଛି, ସତ କହୁଛ। ପ୍ରଥମେ ନାରୀকে ସମ୍ମାନ ଦେବା ଶିଖ, ତାପରେ ଯାହା ନାହିଁ ସେୟା ଗପିବ। ଅସମ୍ମାନ ତ କରିନି। କରିନ, ଏବେ ମୁଁ କ'ଣ କହୁଛି ତମେ ଶୁଣ। କୁହ। ନାରୀ ତୁମେ ନିଅ ଧରି ନାରାୟଣୀ ବେଶ, ଏ ସମାଜ କରିଦିଅ ଚଳିଆ ରାକ୍ଷସ ଶେଷ। ନ୍ୟାୟ ପାଇଁ ଆଉ ତୁମେ ଡକର ଅପେକ୍ଷା, ନିଜକୁ ଏବେ ନିଜେ କର ତୁମେ ରକ୍ଷା। ଭୁଲ କହିଲେ ମ୍ୟାଡାମ। ନାରୀ ତମେ ନିଏ ଥରେ ରାକ୍ଷସୁଣୀ ବେଶ, ଏ ସମାଜର କରିଦିଅ ଶାଶୁ ଶ୍ୱଶୁରଙ୍କୁ ଶେଷ। ନ୍ୟାୟ ପାଇଁ ନଗର ଅପେକ୍ଷା, ବାହାରେ ଘର ଭଡ଼ା ନେଇ ନିଜେ ନିଜର ନିଅ ସୁରକ୍ଷା। ଥଟ୍ଟା କରୁଛ, ମଜା ଭାବୁଛ, ତମେ ଜାଣିନ ଆମର କେତେ ପାୱା, କେତେ ହାତ ମାରଣ। ଆମେ ଫଳ ଫୁଟି କରଣି ପରେ ବସ୍ତେଇବ କହିଦେଛ। କାହାକୁ କରୁଛ ନିଜର, କାହାକୁ କରୁଛ ପର, ଜାଣନ୍ତି ସବୁ ସେ ଈଶ୍ୱର। ମାଲୋ ତତେ ଦୂରୁ ଜୁହାର। Pushpa